ବର୍ତ୍ତମାନ ସମୟରେ ଏତେ ବଡ଼ ଆନ୍ଦୋଳନ, ଆପଣଙ୍କ କଳାକାରମାନେ ବର୍ତ୍ତମାନ ଆମରଣ ଅନଶନ ଧରେ ଧାରଣା ଦେଇଛନ୍ତି, ଏ ସବୁ ଭିତରେ କିନ୍ତୁ ରାନୀ ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଏ ବିରୋଧ ଏ କି ଆନ୍ଦୋଳନ ଭିତରେ ଦେଖା ନାହାନ୍ତି, କାହିଁକି ଦେଖା ନାହାନ୍ତି, ନା ତାଙ୍କୁ ବିରୋଧ ହେଲା ବୋଲି ଆସୁନାହାନ୍ତି, ନା କ'ଣ ଆପଣଙ୍କର ପ୍ରସଙ୍ଗ? ସେ କଥା ନୁହଁ, ଏଇ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ମୁଁ ନିହାତି ଭାବରେ ତାକୁ ସମ୍ମାନ ଜଣେଇବି ଆନ୍ଦୋଳନକୁ, କିନ୍ତୁ ଏଇ ଆନ୍ଦୋଳନ ପୂର୍ବରୁ ମୁଁ ଯେଉଁ ଆନ୍ଦୋଳନଟି କରିଥିଲି ବୋଧେ ମୋତେ ଲାଗୁଛି ୟାଠାରୁ ମୋ ଆନ୍ଦୋଳନଟା ବହୁତ ବୋଧେ ହାଇ ଲେବୁଲର ଥିଲା ୟାଠାରୁ, କାହିଁକିନା ଏଇଟା ମୁଁ କହିବିନି, ଏଇଟା ଓଡ଼ିଶାବାସୀ କହିବେ। ବାକି ରହିଲା ମୁଁ କାହିଁକି ସେଠି ନାହିଁ, ଆଜ୍ଞା ମୁଁ ସବୁ ଓଡ଼ିଶାବାସୀଙ୍କୁ ଏଇଠି କହି ରଖୁଛି ଗୋଟେ କଥା, ମୁଁ ନାଁ ତ ନେବିନି କୌଣସି କଳାକାରମାନଙ୍କର। କିଛି କଳାକାର ମୋତେ କହିଥିଲେ ମୁଁ ଅଣକଳାକାର, ମୁଁ ଯାତ୍ରା କଳାକାର ନୁହେଁ। ଯଦି ମୁଁ ଯାତ୍ରା କଳାକାର ନୁହେଁ, ମୁଁ ଅଣକଳାକାର, ତାହେଲେ ମୁଁ କାହିଁକି ସେ ଜାଗାକୁ ଯିବି, କ'ଣ ପାଇଁ ଯିବି? ଅଲରେଡ଼ି ତ ମୋ ଇଜ୍ଜତ ମୋ ତ ବହୁତ କିଛି ହାନି ହୋଇଯାଇଛି, ତାହେଲେ ମୁଁ କାହିଁକି ଯିବି ସେ ଜାଗାକୁ? କିନ୍ତୁ ପ୍ରସଙ୍ଗ ଆସୁଛି, ଯେଉଁ ଛୋଟ କଳାକାରମାନଙ୍କ କଥା ଆପଣ ଉଠାଉଥିଲେ, କିନ୍ତୁ ଆଜି ସେ ଛୋଟ କଳାକାର ବଡ଼ କଳାକାରମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଏ ପ୍ରସଙ୍ଗ ଆପଣ କିଛି ମାସ ପୂର୍ବରୁ ଉଠାଇଥିଲେ, ଆପଣଙ୍କୁ କାହିଁକି ବିରୋଧ ହେଲା, ଆପଣଙ୍କ କଥାକୁ କାହିଁକି ଗ୍ରହଣ କରାଗଲା ନାହିଁ? ସେତେବେଳେ ସବୁ କଳାକାର ଆପଣଙ୍କ ସାଥ କାହିଁକି ଦେଲେନି, କୁହାଗଲା ଯେ କଳାକାର ମହାମଞ୍ଚରେ ଆପଣ ନାହାନ୍ତି, ଆପଣ ଜଣେ ଅଣକଳାକାର, ଏ ପ୍ରସଙ୍ଗର କିଛି ଭିତ୍ତିହୀନ ଅଛି ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ ମୁଁ ଯେତେବେଳେ ରାଲି କରିଥିଲି ମାଷ୍ଟର କ୍ୟାଣ୍ଟିନ୍ରେ, ଯଦି ସେଇ ଟାଇମ୍ରେ ମୋ ସହିତ ସବୁ କଳାକାର ଏକଜୁଟ୍ ହୋଇଥାନ୍ତେ, ସମସ୍ତେ ମୋତେ ସାଥ୍ ଦେଇଥାନ୍ତେ, ସପୋର୍ଟ ଦେଇଥାନ୍ତେ, ତାହେଲେ ନିହାତି ଏତେବେଳକୁ କିଛି ଗୋଟେ ଘଟିଥାନ୍ତା। କାହିଁକିନା ଦେଖନ୍ତୁ ସେତେବେଳେ ମୁଁ କହୁଛି 3 ମାସ ତଳର କଥା, ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଖୋଲା ହୋଇଗଲାଣି, ପ୍ରତ୍ୟେକ ବାହାଘର ପାଇଁ ପରମିଶନ୍ ଦିଆହେଇଗଲାଣି, ସବୁ ପାଇଁ ପରମିଶନ୍ ଦିଆହେଇଗଲି, ଯାତ୍ରା ପାଇଁ କାହିଁ ଦିଆହେଇନଥାନ୍ତା? ନିହାତି ଦିଆହେଇଥାନ୍ତା ଯଦି ସବୁ ବର୍ଗର କଳାକାର, ମୁଁ କେବଳ ଯାତ୍ରା କଳାକାରମାନଙ୍କ କଥା କହୁନି, ମଞ୍ଚ କଳାକାରମାନଙ୍କ କଥା କହୁଛି, ସମସ୍ତେ ଯଦି ମୋତେ ସାଥ୍ ଦେଇଥାନ୍ତେ, ସପୋର୍ଟ ଦେଇଥାନ୍ତେ, ନିହାତି ଭାବରେ ଆମର ଏତେବେଳକୁ ସବୁ କଳା ଇଣ୍ଡଷ୍ଟ୍ରି ଖୋଲି ଯାଇଥାନ୍ତା। କିନ୍ତୁ ସମସ୍ତେ ବିରୋଧ କଲେ, ମୋତେ କହିଲେ ଅଣକଳାକାର, ମୁଁ ପୁଣି ଯାତ୍ରା ଜଗତକୁ ନଷ୍ଟ କରିଦେଲି, ଇଣ୍ଡଷ୍ଟ୍ରି ପାଇଁ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ, ଯେତେ ଯେତେ ଜିନିଷ ମୋତେ କହିଲେ, ମୁଁ ଦେଖିଲି ମୁଁ ଯଦି ସବୁ, ମୁଁ ତ ମୋ ନିଜ ପାଇଁ ସେଠିକି ଯାଇନଥିଲି ନା, ରାଣୀ ପଣ୍ଡା କ'ଣ ଆଜି ପର୍ଯ୍ୟନ୍ତ ଯାଇଥିଲା କି ରୋଡ଼ରେ ଯାଇକି କହିଛି ମୁଁ ଆଜ୍ଞା ଖାଇବାକୁ ପାଉନି, ମୋତେ ଖାଇବାକୁ ଦିଅନ୍ତୁ ବୋଲି? ସମସ୍ତେ ଶୁଣନ୍ତୁ, ମୁଁ ଯାଇଥିଲି ଯେଉଁ କଳାକାରମାନଙ୍କ ପାଇଁ, ସେ କଳାକାରମାନେ ମୋତେ ସାଥ୍ ଦେଲେ ନାହିଁ। ମୁଁ ମଞ୍ଚ କଳାକାରମାନଙ୍କ କଥା କହୁଛି, ଯାତ୍ରା କଳାକାରମାନଙ୍କ କଥା କହୁଛି, କେହି ମୋତେ ସାଥ୍ ଦେଲେ ନାହିଁ। ତ ବହୁତ ଗୁଡ଼ିଏ ନିନ୍ଦା ଅପବାଦ ମୋତେ ଶୁଣିବାକୁ ପଡ଼ିଲା, କଟୁକଥା ଶୁଣିବାକୁ ପଡ଼ିଲା, ତା ଭିତରେ ବହୁତ ପ୍ରକାର ରାଜନୀତି ଚାଲିଲା, ଯେଉଁ ରାଜନୀତିରେ ଭିତରକୁ ମୋତେ ବି ପୁରିଆ ଦିଆଗଲା, ମୁଁ ସେଇଟା କହିବାକୁ ଚାହେଁନି, ଲୋକମାନେ ସବୁ ଜାଣିଛନ୍ତି। ତ ମୁଁ ଏସବୁ ଯାହା ମୋର ଘଟିଯାଇଛି, ମୁଁ କାହିଁକି ଏସବୁରେ ମୁଣ୍ଡ ପୁରେଇବି? ଆଜ୍ଞା ମୁଁ ବହୁତ ମୁଣ୍ଡ ପୁରେଇଲି, ବହୁତ ନିନ୍ଦା ଅପମାନ ମୁଣ୍ଡେଇଲି, ବହୁତ କଟୁ କଥା ମୋତେ ସହିବାକୁ ପଡ଼ିଲା, ଆଉ ୟା ପରେ ମୁଁ କାହିଁ କଳାକାରମାନଙ୍କ କଥାରେ ତାଙ୍କର ମୁଣ୍ଡ ପୁରେଇବି? କିନ୍ତୁ ମୁଣ୍ଡ ପୁରଉନି ତା ମାନେ ନୁହେଁ ଯେ ମୁଁ ଚାହୁଁନି କଳାକାର ଇଣ୍ଡଷ୍ଟ୍ରି ଖୋଲୁ। ମୁଁ ସବୁବେଳେ ଚାହେଁ ସବୁ ବର୍ଗର କଳାକାରମାନେ ଖୁସି ଆନନ୍ଦରେ ରୁହନ୍ତୁ, ସବୁ ଇଣ୍ଡଷ୍ଟ୍ରି ଖୋଲୁ, ସମସ୍ତଙ୍କର ସଂସ୍ଥା ଖୋଲୁ, ସମସ୍ତେ ଖୁସି ଆନନ୍ଦରେ ରୁହନ୍ତୁ, ମୁଁ ଏଇଟା ହିଁ ଚାହେଁ।